तमे जा वीडियो करबो कोन करबो आमे जानिछु जाओ तमे ये करो पर्सनल अकाउंट में आसी के तमे डिटेल्स नबो तमोर जा इन्वेस्टमेंट करिया के तो सेटा करबो तो पासबुक नै दिया जान ମତେ ଗୋଟିଏ କଥା କହିଲେ ଗଣମାଧ୍ୟମ ପ୍ରତିନିଧି କି ଆପଣଙ୍କୁ ଟଚ୍ କାହିଁ କଲ କଣ ଟଚ୍ କଲ କଣ ପାଇଁ ତମେ ଅଧିକାର ଅଛି ହଁ ଅଧିକାର ଅଛି ହଁ ଅଧିକାର ଅଛି ହଁ ଅଧିକାର ଅଛି ତା ପର୍ସନାଲ ପାସ୍ ଅଧିକାର ଅଛି ଆଜ୍ଞା ଅଧିକାର ଅଛି ଆଜ୍ଞା ଆପଣ ଗଣମାଧ୍ୟମ ପ୍ରତିନିଧି ଦିବର କଣ ପାଇଁ କଲେ ହଁ ତମ ନାଁରେ ମୁଁ ଏତଲା ଏଫଆଇଆର ଦେବି ତମ ନାଁରେ ଯାଅ ତମ ନାଁରେ ମୁଁ ଏଫଆଇଆର ଦେବି ତମେ ଦିଅ ହେଲା ତମେ ଯୋଉ ବ୍ୟବହାର ଖରାପ କର ତମ ନାଁରେ ମୁଁ ଏଫଆଇଆର ଦେବି ଯାଅ ମାନେ କଣ ଗଣମାଧ୍ୟମ ପ୍ରତିନିଧି ସାର କେମିତି କଥାବାର୍ତ୍ତା କେମିତି କଥାବାର୍ତ୍ତା କରାଯାଏ ତମେ ବ୍ୟବହାର କାହିଁ ଖରାପ କଲେ ନା ବ୍ୟବହାର କାହିଁ ଖରାପ କଲେ ବ୍ୟବହାର କାହିଁ ଖରାପ କଲେ ନା ନା ବ୍ୟବହାର କାହିଁ ଆପଣ ଖରାପ କଲେ ଆପଣ କାହିଁ ବ୍ୟବହାର ଖରାପ କଲେ କାହିଁ ବ୍ୟବହାର ଆପଣ ଯାଆନ୍ତୁ କଣ କାହିଁ ବ୍ୟବହାର ଖରାପ କଲେ ଆପଣଙ୍କୁ ଆମେ କିଛି ଖରାପ କହିଛୁ କାହିଁ ବ୍ୟବହାର ଖରାପ କଲେ ଫୁଣି ଯାହା କରିବା କଥା କର ଆପଣ କାହିଁ ବ୍ୟବହାର ଖରାପ କଲେ କିଛି ଭୁଲ ନାହିଁ ଆପଣ କଣ ଆପଣ କଣ ମିଡିଆକୁ ପାଠ ପଢେଇବେ ଆପଣଙ୍କ ମିଡିଆକୁ ପାଠ ପଢେଇବେ ଆଉ ପାଠ ପଢେ ଆଉ ଆପଣ ବ୍ୟବହାର କାହିଁ କର ଗୋଟେ ଗଣମାଧ୍ୟମ ପ୍ରତିନିଧି କିଛି ଇନ୍ଦ୍ରା ଭାବୁନୁ ତ ନା ନା ଇନ୍ଦ୍ର କିଛି ତମେ ଭାବୁନୁ ନା ନା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ତ ଆମେ କହିନୁ ଆମେ ତ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କହିନୁ ଯେହେତୁ ଅଭିଯୋଗ ଆସିଛି ଅଭିଯୋଗ ସତ କି ମିଛ ଶୁଣନ୍ତୁ ଗୋଟେ ଗଣମାଧ୍ୟମର କାମ ଅଭିଯୋଗ ସତ କି ମିଛ ତାକୁ ଇନଭେଷ୍ଟିଗେସନ କରିପାରିବ ହେଲା।